ହ୍ୟାଲୋ ପିଲାମାନେ, ଶୁଭ ସକାଳ। ଆଜି ଆମେ ଦେଖିବା କିପରି ସ୍ୱାଧୀନତା ଦିବସ ଦିନ ଭାଷଣ ଦେଇ ପ୍ରଥମ ସ୍ଥାନ ହାସଲ କରିବା। ମାନ୍ୟବର ମୁଖ୍ୟ ଅତିଥି, ସମ୍ମାନିତ ଶିକ୍ଷକ ଶିକ୍ଷୟିତ୍ରୀ, ଅଭିଭାବକ ବୃନ୍ଦ, ମୋର ପ୍ରିୟ ସାଥୀମାନେ ଏବଂ ଉପସ୍ଥିତ ସମସ୍ତ ଭାଇ ଓ ଭଉଣୀମାନଙ୍କୁ ମୋର ସାଦର ନମସ୍କାର। ଆଜି ଆମେ ସମସ୍ତେ ଆମ ପ୍ରିୟ ଦେଶ ଭାରତ ସ୍ୱାଧୀନତା ଦିବସ ପାଳନ କରିବା ପାଇଁ ଏଠାରେ ଏକତ୍ରିତ ହୋଇଛୁ। ଏହି ଗୌରବମୟ ଅବସରରେ ଆପଣ ସମସ୍ତଙ୍କୁ ମୋର ହାର୍ଦ୍ଦିକ ସ୍ୱାଧୀନତା ଦିବସର ଶୁଭେଚ୍ଛା। ଆଜିର ଦିନଟି ପ୍ରତ୍ୟେକ ଭାରତୀୟଙ୍କ ପାଇଁ ଗର୍ବ, ଆନନ୍ଦ ଓ ଦେଶପ୍ରେମର ଦିନ। ଆଜି ମୁଁ ସ୍ୱାଧୀନତା ଦିବସର ମହତ୍ତ୍ୱ, ସ୍ୱାଧୀନତା ସଂଗ୍ରାମୀଙ୍କ ତ୍ୟାଗ ଏବଂ ଜଣେ ନାଗରିକ ଭାବରେ ଆମର କର୍ତ୍ତବ୍ୟ ବିଷୟରେ କିଛି କଥା କହିବାକୁ ଚାହୁଁଛି। ପ୍ରତିବର୍ଷ ଆମେ 15 ଅଗଷ୍ଟ ଦିନ ସ୍ୱାଧୀନତା ଦିବସ ପାଳନ କରୁ, କାରଣ 15 ଅଗଷ୍ଟ 1947 ମସିହାରେ ଭାରତ ବ୍ରିଟିଶ ଶାସନରୁ ସ୍ୱାଧୀନତା ଲାଭ କରିଥିଲା। ଏହି ଦିନଟି ଆମ ଇତିହାସର ଏକ ଅତ୍ୟନ୍ତ ମହତ୍ତ୍ୱପୂର୍ଣ୍ଣ ଦିନ। ଦୀର୍ଘ ସମୟ ଧରି ଭାରତୀୟମାନେ ବିଦେଶୀ ଶାସନ ବିରୋଧରେ ସଂଘର୍ଷ କରିଥିଲେ। ଅନେକ ଲୋକ ନିଜର ଘର, ପରିବାର, ସୁଖ ଓ ସୁବିଧା ଛାଡ଼ି ଦେଶର ସ୍ୱାଧୀନତା ପାଇଁ ଆନ୍ଦୋଳନରେ ଯୋଗ ଦେଇଥିଲେ। ଆମ ସ୍ୱାଧୀନତା ଏତେ ସହଜରେ ଆସିନଥିଲା। ଏହା ପଛରେ ଅସଂଖ୍ୟ ଲୋକଙ୍କର ତ୍ୟାଗ ଓ ସଂଘର୍ଷ ରହିଛି। ମହାତ୍ମା ଗାନ୍ଧୀ ସତ୍ୟ ଓ ଅହିଂସାର ମାର୍ଗରେ ଲୋକମାନଙ୍କୁ ଏକତ୍ରିତ କରିଥିଲେ। ନେତାଜୀ ସୁଭାଷ ଚନ୍ଦ୍ର ବୋଷ ଦେଶର ସ୍ୱାଧୀନତା ପାଇଁ ଅଦମ୍ୟ ସାହସର ପରିଚୟ ଦେଇଥିଲେ। ଭଗତ ସିଂ, ଚନ୍ଦ୍ରଶେଖର ଆଜାଦ, ରାଣୀ ଲକ୍ଷ୍ମୀବାଈ ଓ ଅନେକ ବୀର ସଂଗ୍ରାମୀ ଦେଶ ପାଇଁ ନିଜ ଜୀବନକୁ ଉତ୍ସର୍ଗ କରିଥିଲେ। ସେମାନଙ୍କର ତ୍ୟାଗ ଓ ଦେଶପ୍ରେମ ଆଜି ମଧ୍ୟ ଆମକୁ ପ୍ରେରଣା ଦେଇଥାଏ। ଓଡ଼ିଶାର ମଧ୍ୟ ଅନେକ ବୀର ସ୍ୱାଧୀନତା ସଂଗ୍ରାମୀ ଭାରତର ସ୍ୱାଧୀନତା ଆନ୍ଦୋଳନରେ ନିଜର ଅବଦାନ ରଖିଥିଲେ। ବକ୍ସି ଜଗବନ୍ଧୁଙ୍କ ନେତୃତ୍ୱରେ ହୋଇଥିବା ପାଇକ ବିଦ୍ରୋହ ଓଡ଼ିଶାର ଇତିହାସରେ ଏକ ଗୌରବମୟ ଅଧ୍ୟାୟ। ପରେ ଗୋପବନ୍ଧୁ ଦାସ, ରମାଦେବୀ, ମାଳତୀ ଚୌଧୁରୀ ଓ ଅନ୍ୟାନ୍ୟ ଦେଶପ୍ରେମୀ ମଧ୍ୟ ଦେଶ ଓ ସମାଜ ପାଇଁ ଅନେକ କାମ କରିଥିଲେ। ଆମେ ସେମାନଙ୍କର ଆଦର୍ଶକୁ ସବୁବେଳେ ମନେ ରଖିବା ଉଚିତ। ସ୍ୱାଧୀନତାର ଅର୍ଥ କେବଳ ବିଦେଶୀ ଶାସନରୁ ମୁକ୍ତି ନୁହେଁ। ସ୍ୱାଧୀନତା ଆମକୁ ନିଜ ଦେଶର ଭବିଷ୍ୟତ ନିଜେ ଗଢ଼ିବାର ସୁଯୋଗ ଦେଇଛି। ଆମର ସ୍ୱାଧୀନତା ଆମକୁ ସମାନତା, ସ୍ୱାଧୀନତା ଓ ନ୍ୟାୟର ଅଧିକାର ଦେଇଛି। କିନ୍ତୁ ଅଧିକାର ସହିତ ଆମର କର୍ତ୍ତବ୍ୟ ମଧ୍ୟ ରହିଛି। ଦେଶର ନିୟମ ମାନିବା, ଅନ୍ୟମାନଙ୍କୁ ସମ୍ମାନ କରିବା, ସାର୍ବଜନୀନ ସମ୍ପତ୍ତିର ସୁରକ୍ଷା କରିବା ଓ ପରିବେଶ ସଫା ରଖିବା ଆମର କର୍ତ୍ତବ୍ୟ। ଆଜି ଭାରତ ବିଭିନ୍ନ କ୍ଷେତ୍ରରେ ଆଗକୁ ବଢ଼ୁଛି। ବିଜ୍ଞାନ, ପ୍ରଯୁକ୍ତି, ଶିକ୍ଷା, କୃଷି, ଚିକିତ୍ସା, ମହାକାଶ ଓ କ୍ରୀଡ଼ା ଭଳି କ୍ଷେତ୍ରରେ ଭାରତ ନିଜର ଦକ୍ଷତା ପ୍ରମାଣ କରୁଛି। ଆମର ବୈଜ୍ଞାନିକ, କୃଷକ, ଶିକ୍ଷକ, ଡାକ୍ତର, ସୈନିକ, ଇଞ୍ଜିନିୟର ଓ ଶ୍ରମିକମାନେ ଦେଶର ଉନ୍ନତିରେ ନିଜର ଅବଦାନ ଦେଉଛନ୍ତି। ଆମ ସୈନିକମାନେ ଦେଶର ସୀମାରେ ରହି ଆମକୁ ସୁରକ୍ଷା ଦେଉଛନ୍ତି। ସେମାନଙ୍କ ପ୍ରତି ଆମର ସଦା ସମ୍ମାନ ରହିବା ଉଚିତ। କିନ୍ତୁ ଦେଶର ଉନ୍ନତି ପାଇଁ ଆହୁରି ଅନେକ କାମ କରିବାକୁ ପଡ଼ିବ। ଅଶିକ୍ଷା, ଦାରିଦ୍ର୍ୟ, ବେକାରୀ, ପରିବେଶ ପ୍ରଦୂଷଣ, ଅନ୍ଧବିଶ୍ୱାସ ଓ ସାମାଜିକ ଭେଦଭାବ ଭଳି ସମସ୍ୟାଗୁଡ଼ିକୁ ଦୂର କରିବା ଆମ ସମସ୍ତଙ୍କ ଦାୟିତ୍ୱ। ଆମେ ଯଦି ନିଜ ନିଜ ସ୍ଥାନରେ ସଚ୍ଚୋଟତାର ସହ କାମ କରିବା, ତେବେ ଦେଶ ନିଶ୍ଚିତ ଭାବରେ ଆହୁରି ଆଗକୁ ବଢ଼ିବ। ପ୍ରିୟ ସାଥୀମାନେ, ଆମେ ଛାତ୍ରଛାତ୍ରୀ, ଆମେ ହେଉଛୁ ଦେଶର ଭବିଷ୍ୟତ। ଆମର ପ୍ରଥମ କର୍ତ୍ତବ୍ୟ ହେଉଛି ମନ ଦେଇ ପାଠ ପଢ଼ିବା ଏବଂ ନିଜକୁ ଜଣେ ଭଲ ମଣିଷ ଭାବରେ ଗଢ଼ିବା। ଆମେ ଶୃଙ୍ଖଳିତ ହେବା, ମାତାପିତା ଓ ଗୁରୁଜନଙ୍କୁ ସମ୍ମାନ କରିବା, ଦୁର୍ବଳଙ୍କୁ ସାହାଯ୍ୟ କରିବା ଏବଂ ଦେଶର ନିୟମକୁ ସମ୍ମାନ କରିବା ଆବଶ୍ୟକ। ଆମ ଦେଶର ବିଶେଷତା ହେଉଛି ବିବିଧତାର ଏକତା। ଆମର ଭାଷା, ପୋଷାକ, ଖାଦ୍ୟ ଓ ପରମ୍ପରା ଭିନ୍ନ ହୋଇପାରେ, କିନ୍ତୁ ଆମେ ସମସ୍ତେ ଗୋଟିଏ ଦେଶର ନାଗରିକ। ତେଣୁ ଜାତି, ଧର୍ମ ଭେଦଭାବ ନ କରି ଆମେ ଭାଇଚାରା ଓ ଏକତାର ସହିତ ରହିବା ଉଚିତ। ଆସନ୍ତୁ, ଏହି ପବିତ୍ର ଦିନରେ ଆମେ ସମସ୍ତେ ଏକ ସଂକଳ୍ପ ନେବା। ଆମେ ଦେଶକୁ ଭଲ ପାଇବା, ଦେଶର ନିୟମକୁ ସମ୍ମାନ କରିବା, ପରିବେଶକୁ ସୁରକ୍ଷା କରିବା ଏବଂ ନିଜ କାର୍ଯ୍ୟ ମାଧ୍ୟମରେ ଭାରତର ଉନ୍ନତିରେ ଯୋଗଦାନ କରିବା। ଆମେ ଏମିତି ଏକ ଭାରତ ଗଢ଼ିବାକୁ ଚେଷ୍ଟା କରିବା, ଯେଉଁ ଭାରତ ଶିକ୍ଷିତ, ସ୍ୱଚ୍ଛ, ଶକ୍ତିଶାଳୀ, ଶାନ୍ତିପୂର୍ଣ୍ଣ ଓ ସମୃଦ୍ଧ ହେବ। ଶେଷରେ, ଭାରତର ସ୍ୱାଧୀନତା ପାଇଁ ତ୍ୟାଗ କରିଥିବା ସମସ୍ତ ଜଣା ଅଜଣା ବୀର ସଂଗ୍ରାମୀଙ୍କୁ ମୋର ଶତ ଶତ ପ୍ରଣାମ ବା କୋଟି କୋଟି ପ୍ରଣାମ। ଆମ ଦେଶର ତ୍ରିରଙ୍ଗା ପତାକା ସଦା ଗର୍ବର ସହିତ ଉଡ଼ୁ ଏବଂ ଭାରତ ସର୍ବଦା ଉନ୍ନତିର ପଥରେ ଆଗକୁ ବଢ଼ୁ, ଏହା ହିଁ ଆମର କାମନା। ଜୟ ହିନ୍ଦ, ବନ୍ଦେ ମାତରମ୍।